ମାହଙ୍ଗା ମାଟିରେ ଅଖଣ୍ଡବତୀ ମହିମା ମେଳା ଧାର୍ମିକ ପରିବେଶରେ ପରିବର୍ତ୍ତନ ହୋଇଗଲା ମାହଙ୍ଗା ମାଟି। ଅଖଣ୍ଡ ଧ୍ୱନି ଯଜ୍ଞ ସହ ସାଧୁ ସନ୍ଥଙ୍କ ପ୍ରବଚନରେ ପ୍ରକମ୍ପିତ ହୋଇଗଲା କଟକ ଜିଲ୍ଲା ମାହଙ୍ଗା ବ୍ଲକ ପୋଡ଼ାମରାଇ। ଦେଶ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିଲେ ମହିଳା ଧର୍ମ ସାଧୁ ସନ୍ଥ। ଯଜ୍ଞ ଓ ପୂଜାର୍ଚ୍ଚନା ସହ ଧାର୍ମିକ ପରିବେଶରେ ସାମିଲ ହେଲେ ମାହଙ୍ଗା ବାସିନ୍ଦା। ମାହଙ୍ଗା ମାଟି ପୁଅ ଶାରଦା ପ୍ରଧାନଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାହଙ୍ଗା ନିର୍ବାଚନ ମଣ୍ଡଳୀରେ ସୁଖ ଶାନ୍ତି ଓ ଭାଇଚାରା ବଜାୟ ରଖିବା ପାଇଁ ମହାବ୍ରହ୍ମ ଧ୍ୱନି କରାଯାଇଥିଲା। ଏହି ପୋଡ଼ମରାଇଠାରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ସହ ମହିମା ଅଲେଖଙ୍କ ଗୀତରେ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ପ୍ରାତଃ କାଳରୁ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ ଏବଂ ମହିମା ମେଳା ଆଉ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି 100 ବୋଲି ପର୍ଯ୍ୟନ୍ତ ପଢ଼ା ଚାଲିଛି। ରାତି ସାରା ଏମିତି ନାମ ଭଜନ ହେବ। ଚାରି ଦିଗରୁ ସାଧୁ ସନ୍ଥମାନେ ଆସିଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦିଗରୁ ଆସିଛନ୍ତି, ମହିମା ଗାଦୁ ମଧ୍ୟ ଆସିଛନ୍ତି। ଆଉ ଏ ବର୍ତ୍ତମାନ ସେଇ ବୁଲୁ ବାବାଙ୍କର ଯେଉଁ ଡକେଇଥିଲେ ଯେଉଁ ମେଳା କାର୍ଯ୍ୟକ୍ରମ, ତାଙ୍କର ବହୁତ ଦିନ ଯେଉଁ କଳ୍ପନା ଥିଲା, ତା ମାନସ ଥିଲା ଗୋଟେ ମହିମା ମେଳା କରିବା ସାଧୁମାନଙ୍କୁ ଡକେଇ, ଯାହା ହଉ ଆଜି ଏ ଭୂମିରେ ବହୁ ସାଧୁ ସନ୍ଥମାନେ ଆସି ପହଞ୍ଚନ୍ତି, ବହୁ ଜଗତ ଭକ୍ତ ପହଞ୍ଚନ୍ତି। ଆଜି ଏଇ ଯେଉଁ ଜଣଙ୍କ ଭକ୍ତଙ୍କର ତାଙ୍କର ଗୃହରେ ମହିମା ଧର୍ମର ସାଧୁମାନଙ୍କୁ ନିମନ୍ତ୍ରଣ କରିକି ଆଉ ତାଙ୍କର ଗୋଟିଏ ବାସଭବନର ପ୍ରବେଶ ପ୍ରତିଷ୍ଠା ପାଇଁ ସାଧୁମାନଙ୍କୁ ନିମନ୍ତ୍ରଣ କରି ଏଠି ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରିଛନ୍ତି, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରିଛନ୍ତି ଆଉ ନିଜର ମଙ୍ଗଳ ସହିତ ଜଗତ ଭଗତ ବିଶ୍ୱବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଏଇଠି ବ୍ରହ୍ମଧ୍ୱନିରେ ଘୃତାହୁତ କରାଯାଉଛି। ଏଇଠି ମହିମା ଧର୍ମର ଯେଉଁ ଅଲେଖ ବ୍ରହ୍ମଧ୍ୱନି ବୋଲି କୁହାଯାଏ, ସେ ଅଲେଖ ବ୍ରହ୍ମଧ୍ୱନି ଅହରାତ୍ର ବ୍ୟାପୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି ଜଗତର ମଙ୍ଗଳ ପାଇଁ, ଜନଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଅହରାତ୍ର ବ୍ୟାପୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି, ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଉଛି। ଅନେକ ସ୍ଥାନରେ ଏଭଳି ଅନୁଷ୍ଠାନ କରାଯାଉଛି, ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ଯେଉଁ ବିଶ୍ୱାସ ଅଛି, ଗଭୀର ଆତ୍ମବିଶ୍ୱାସ ରହିଛି, ସେ ଗଭୀର ଆତ୍ମବିଶ୍ୱାସକୁ ସଫଳ କରାଇବା ପାଇଁ ଏ ପ୍ରଭୁ ପ୍ରାର୍ଥନା କରାଯାଉଛି। ମହିମା ଅଲେଖ ପରମ ଭକ୍ତ ଅଛନ୍ତି ଶାରଦା ପ୍ରଧାନ। ଲୋକଙ୍କୁ ମହିମା ଧର୍ମ ସହ ଯୋଡ଼ିବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ସୁଖ ଶାନ୍ତି ଆଣିବା, ଭାଇଚାରା ସୃଷ୍ଟି କରିବା, ମହିମା ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଶାରଦା। ମହିମା ଆଶ୍ରିତ ଜଣେ ସାଧାରଣ ଭକ୍ତ ହେଉଛନ୍ତି ଶାରଦା। ପିଲାଦିନୁ ଆଶ୍ରମରେ ସନ୍ନ୍ୟାସୀ ଭାବେ ଦିନ କାଟୁଥିଲେ, ସେବେଠାରୁ ମହିମା ଧର୍ମ ମେଳା କରିବା ଥିଲା ତାଙ୍କର ଇଚ୍ଛା। ଚଳିତ ବର୍ଷ ମହିମା ଗୋସାଇଙ୍କ କୃପାରୁ ଅଖଣ୍ଡବତୀ ମହିମା ମେଳା ସଫଳ ହୋଇପାରିଛି। ମୋର ଏଇଟା ମନରେ ଗୋଟା ଆଶା ଆକାଂକ୍ଷା ଥିଲା। ମୁଁ ମଧ୍ୟ ମୋର ପିଲାଦିନେ ମୋର ଘରେ ମାନେ ଅଲେଖ ଧର୍ମରେ ମୋତେ ବିକ୍ରି କରିଦେଇଥିଲେ। ମୁଁ 2-3 ବର୍ଷ ତଳେ କିଣା ହୋଇକି ଜୋରନ୍ଦା ଗାଦିରୁ ଆସିଛି। ମୁଁ ମହିମା ଦୀକ୍ଷିତରେ ଦୀକ୍ଷିତ ଏବଂ ମୁଁ ବହୁ ବର୍ଷ ଜୋରନ୍ଦା ଶୂନ୍ୟ ଗାଦିକି ଯାଏ, ନୀତି ମନ୍ଦିର ଯାଇଛି, ଗାଦି ମନ୍ଦିର ଯାଇଛି, ଶୂନ୍ୟ ମନ୍ଦିର ଯାଇଛି। ତ ମୋର ବହୁତ ଦିନର କଳ୍ପନା ଥିଲା ମୋ ଘରେ ଥରେ କେବେ ବାବାଙ୍କ ଧ୍ୱନି ଲାଗିବ, ଯାହା ବହୁ ବର୍ଷ ପରେ ବାବା ପାଗଳ ବାବାଙ୍କର ଆଶୀର୍ବାଦରୁ, ଚିଦାନନ୍ଦ ବାବାଙ୍କର ଆଶୀର୍ବାଦରୁ ଆଜି ଏଇଟା ସମର୍ପଣ ଦେଇଛି। ସାରା ଓଡ଼ିଶାରୁ ବହୁ ସାଧୁ ଆଜି ଯୋଗ ଦେଇଛନ୍ତି। ପ୍ରାତଃ କାଳ ବ୍ରାହ୍ମ ମୁହୂର୍ତ୍ତ ସେ ବ୍ରହ୍ମ ଧ୍ୱନିକି ସ୍ଥାପନା ହୋଇ ହେ, ତଦନନ୍ତର ହମାରି ଭାରତୀୟ ସଂସ୍କୃତି ପରମ୍ପରା ମେ ୟଜ୍ଞ କି ମହତ୍ୱ ହେ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହୋ ଚୁକି ହେ, ନାମ ଭଜନ ପରିକ୍ରମା ଅହୋରାତ୍ର ଚାଲ ରହା ହେ, ରାତ୍ରିକାଳୀନ କାର୍ଯ୍ୟକ୍ରମ ହେଉ, ସନ୍ଧ୍ୟା ଆରତୀ ପୂଜନ ହୋଗା, ଆହୁତି ହୋଗି, ଉସ୍କେ ଅନନ୍ତର ସତ୍ସଙ୍ଗ ଧର୍ମ ସଭା ହୋଗି, ଯେଉଁ ଧର୍ମ କି ବିଷୟ ମେ ଆଲୋଚନା କରେଙ୍ଗେ, ଔର ଜନ ସମାଜ କି ରକ୍ଷା କଲେ, ଧର୍ମ କା ପ୍ରଚାର ପ୍ରସାର ଏବଂ କେସେ ସମାଜ ମେ ସୁରକ୍ଷିତ ରହେ, ସବ ମାନବ କଲ୍ୟାଣ କେ ନିମିତ୍ତ ଆଧ୍ୟାତ୍ମିକ ପ୍ରାର୍ଥନା ଏବଂ ସତ୍ସଙ୍ଗ ଧର୍ମ ସଭା କି ବି କାର୍ଯ୍ୟକ୍ରମ ହେ ଆଜି। ବିଶ୍ୱ କଲ୍ୟାଣ ସହ ମାହଙ୍ଗାବାସୀଙ୍କ କଲ୍ୟାଣ କାମନା ହେଉଛି ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ଲକ୍ଷ୍ୟ। ମହିମା ଧର୍ମର ରାଜ୍ୟ ମୁଖ୍ୟ ବାବା ନିତ୍ୟାନନ୍ଦ ଦାସଙ୍କ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ମହିମା ସନ୍ନ୍ୟାସୀ ଏହି ମେଳାରେ ଯୋଗ ଦେଇ ବ୍ରହ୍ମଧ୍ୱନି ଅଖଣ୍ଡ ଦୀପ ସ୍ଥାପନ କରିଥିଲେ। ସନ୍ଧ୍ୟାର ସାମୂହିକ ପ୍ରସାଦ ସେବନରେ ମଧ୍ୟ ସନ୍ନ୍ୟାସୀମାନଙ୍କ ସହ ଶାରଦା ପ୍ରସାଦ ସେବନ କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।